ମୁଁ 30-40 ବର୍ଷ ହେଲାଣି ମୁଁ ଦେବୀଙ୍କର ସାଧନା କରେ, ଶକ୍ତି ସ୍ୱରୂପିଣୀଙ୍କର। ମୋର ବର୍ଷରେ 8 ମାସରେ ଥରେ ମୋର ଏଇଭଳିଆ ହୁଏ, କିଛି ଅନୁଭୂତି ହୁଏ, ଯେଉଁଥିରେ କି ମୁଁ ସମ୍ପୂର୍ଣ୍ଣ ଭାବରେ ଚଳତ ଶକ୍ତିହୀନ ହେଇଯାଏ। ମୁଁ ଚୁପଚାପ ହେଇକିରି, ମୁଁ ସେତେବେଳେ ନିଜର ଚେତନା ନଥାଏ। ଆଜି ବି ମୁଁ ଆସିଛି ଏଠିକି, ମୋର ସ୍ୱାମୀ ଦେବତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ବାଟ ତମେ ଗଲା 20-25 ଦିନ ହେଲାଣି, ଖାଇବା ପିଇବା ନାହିଁ, କିଛି ନାହିଁ, କଥା କହି ପାରୁନଥିଲ, କେମିତି ଯିବ? ମୋତେ ଏଇ ପ୍ରଶ୍ନ ଆଜି 2 ଦିନ ହେଲା ପଚାରୁଛନ୍ତି। କାହିଁକି ପଚାରୁଛନ୍ତି? ମୋର ଏଠି ଭାଇମାନେ ବି ଅଛନ୍ତି, ମା ମାନେ ବି ଅଛନ୍ତି। ସବୁଠୁ ବଡ଼ ସମ୍ପର୍କ ହେଲା ସ୍ୱାମୀର ସ୍ତ୍ରୀ ଏବଂ ସ୍ତ୍ରୀର ସ୍ୱାମୀ, ଯେଉଁଟାକି ଆମ ଠାକୁର ବିବାହ ଉପରେ କହିଛନ୍ତି। ମୁଁ ପରେ ସେଇଟା କହିବି। ପ୍ରଥମେ କ୍ଷମା ମାଗିଲି, କାରଣ ମୋର କଥା ଯେଉଁ ମୋ ଭିତରୁ ଆସିବ, ସେ କଥାଟା ଯାଉଛି ଡାଇରେକ୍ଟଲି ମୋର ପ୍ରଭୁ ଏବଂ ମା ଏବଂ ବଡ଼ଦାଦା ଏବଂ ଆଚାର୍ଯ୍ୟ ଦେବ ପାଖକୁ। ପ୍ରତ୍ୟେକଟି ଶବ୍ଦ ତାଙ୍କର ବ୍ରହ୍ମ ଭିତରକୁ ଯାଉଛି। ଏଇଟା ମୋର ଅନୁଭବ, ଅନୁଭୂତି। ଆଉ କଥା ଉପରେ ସାଧନା ଯାହାର ଥାଏ, ତାକୁ ହିଁ ମଣିଷ କୁହାଯାଏ। ଖାଲି ଦେହରେ ହେଇଗଲେ ହେବନି। ଯାହା ବି ହଉ, ପ୍ରଥମରେ ଆମ ପରବ୍ରହ୍ମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପିତୃଦେବ ବଡ଼ଦାଦା, ପରମ ପୂଜ୍ୟପାଦ ଅନନ୍ୟ ପରମ୍ପରା ଆଚାର୍ଯ୍ୟ ପରମ୍ପରା ସଭିଙ୍କର ଶ୍ରୀଚରଣରେ ଏବଂ ବର୍ତ୍ତମାନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ନିବେଦନ କରୁଛି। କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହୁଁଛି, ପରମ ପିତା ନାରୀର ନୀତିରେ ଗୋଟିଏ ବାଣୀ ଦେଇଛନ୍ତି, 171 ନମ୍ବର ବାଣୀ, 123 ପୃଷ୍ଠା। ଅକୃତଜ୍ଞତା ହେଉଛି ମହାପାତକର ମୂଳ। ସେଥିପାଇଁ ପରମ ଦୟାଲକୁ ନେଇକରି ଆଜି ଯେଉଁ ଆମେମାନେ କୋଟି କୋଟି ପ୍ରାଣଧାରୀ, ଆମେମାନେ ଆଜି ପରମ ଦୟାଲଙ୍କୁ ନେଇକରି ଓଡ଼ିଶା ନୁହେଁ, ଭାରତ ନୁହେଁ, ବହିର୍ଭାରତରେ ସବୁ ଜାଗାରେ ଆମେ ଆଜି ଆନନ୍ଦିତ ହେଇଛୁ। ଏବେ ଆମର କୀର୍ତ୍ତନ ରାଣୀ ଗାଉଥିଲେ, ସମସ୍ତେ ଆନନ୍ଦରେ ମସଗୁଲ ହେଇଯାଇଥିଲେ। ତାଙ୍କୁ ଯିଏ ଆଣିଛନ୍ତି ସଂସାରକୁ, ଜଗତ ଜନନୀଙ୍କର ଯିଏ ଶାଶୁ, ଯିଏ ପରମ ଦୟାଲଙ୍କର ଜନ୍ମ ଦେଇଛନ୍ତି, ମାତା ମନମୋହିନୀ ମାଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋ ସହିତ ଆପଣମାନେ ସମସ୍ତେ ତାଙ୍କୁ ପ୍ରଣାମ ନିବେଦନ କରନ୍ତୁ, କୃତଜ୍ଞତାର ପ୍ରଣାମ। ଏବଂ ମାଙ୍କୁ ଯିଏ ଆଣିଛନ୍ତି ମାତୃ ସମ୍ମିଳନୀରେ, ମାତା ତ୍ରିନୟନୀ ମା, ମୁଁ ତାଙ୍କୁ ବି ମୋର କୃତଜ୍ଞତାର ପ୍ରଣାମ ନିବେଦନ କରୁଛି। ଠାକୁର ପରିବାର ପ୍ରତି ପ୍ରତ୍ୟେକଙ୍କ ପାଖରେ, ସେମାନେ ସମସ୍ତେ ହେଉଛନ୍ତି ତ୍ୟାଗର ପ୍ରତିମୂର୍ତ୍ତି। ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ପ୍ରଣାମ ନିବେଦନ କରିବି। ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମ୍ମାନୀୟ ଯାଜକ ଦାଦା ଅଛନ୍ତି, ଭାଇମାନେ ଅଛନ୍ତି ଆଉ ମୋର ପ୍ରାଣପ୍ରିୟ ମା ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ଅନ୍ତର ଭିତରୁ ମୁଁ ଭଲ ପାଏ। ସେଇ ଭଲ ପାଇବାଟା ମୋତେ 76 ବର୍ଷ ବୟସରେ ମୋତେ ନେଇ ଆସିଛି ଭୁବନେଶ୍ୱରରୁ, କେବଳ ଭଲ ପାଇବା। ସତ କହିବାକୁ ଗଲେ ମୁଁ ଠାକୁର ବିଷୟରେ କିଛି ଜାଣେନି। ମୁଁ ଜାଣିଛି ଯେ ଠାକୁର ଆପଣମାନଙ୍କ ଭିତରେ ଅବସ୍ଥାପିତ। ଠାକୁର ମଣିଷଙ୍କୁ ଭଲ ପାଆନ୍ତି ବୋଲିକିରି ସେ ତାଙ୍କର ଚକ୍ଷୁରୁ ଲୁହ ବାହାର କରୁଥିଲେ। ମୁଁ ଯଦି ମଣିଷଙ୍କୁ ଭଲ ପାଇବିନି, ମୁଁ ଯଦି ପଶୁପକ୍ଷୀଙ୍କୁ ଭଲ ପାଇବିନି, ମୁଁ ଯଦି ବୃକ୍ଷଲତାଙ୍କୁ ଭଲ ପାଇବିନି, ତାହେଲେ ମୁଁ ଏତେ ବଡ଼ ସାହସ କରି କହିଦେବି ଯେ ମୁଁ ଠାକୁରଙ୍କର ଆଶ୍ରିତ? କେବେ ବି ନୁହେଁ, ମୁଁ କେବେ କହିପାରିବିନି। ସେଥିପାଇଁ କି ମୁଁ ଆପଣମାନଙ୍କୁ ଯେଉଁ ଆଜି ମୋତେ ସ୍ୱର୍ଣ୍ଣଲତା ମା, ଗୋଟିଏ ଥର ବୋଧହୁଏ ଦେଖା ହେଇଛି ସ୍ୱର୍ଣ୍ଣଲତା ମାଙ୍କ ସହିତ, ଆମର ଶ୍ରଦ୍ଧେୟା ପରିଚାଳିକା ଶାନ୍ତି ଲତା ମାଙ୍କ ଘରେ ବୋଧହୁଏ ଦେଖା ହେଇଥିଲା। ସେ ମୋତେ ଫୋନ୍ କରିଥିଲେ ଏବଂ ମୁଁ ତାଙ୍କୁ ବି କହିଥିଲି ଯେ ତମେ ମାତୃ ସମ୍ମିଳନୀ କର। ଦୀକ୍ଷିତ ତ ଯେଉଁମାନେ ଅଛନ୍ତି, ସମସ୍ତେ ଆମ ପ୍ରଭୁଙ୍କ ବିଷୟରେ ଜାଣନ୍ତି, କିନ୍ତୁ ଅଦୀକ୍ଷିତ ମାନଙ୍କୁ ଡାକନ୍ତୁ। ଆମେ ସମସ୍ତେ ଚେଷ୍ଟା କରିବା ଯେ ସଂସାରରେ ପରମ ପିତା ଚାହୁଁଥିଲେ ବିଶ୍ୱ ଭାତୃତ୍ୱ ପରିବାର, ବିଶ୍ୱ ମାତୃତ୍ୱ ପରିବାର କରିବା ପାଇଁ, ଯୋଉଟାକି ଆମମାନଙ୍କ ଦ୍ୱାରା ସମ୍ଭବ ହେଇପାରିବ, ଆମେ ଯଦି ସମସ୍ତେ ଭାଇ ଭଉଣୀ ହେଇଯିବା। ମୁଁ ସେଇ ଭଲ ପାଇବା, ସେଇ ଆଶା, ସେଇ କାମନା। ମୁଁ କୋଉଠି ଯାଜନ କରିବାକୁ ଯାଏନି। ମୋତେ ବହୁତ ଜାଗାରେ ଡାକନ୍ତି, ମୁଁ ଯାଏନି। କାରଣ ପ୍ରଭୁଙ୍କୁ ପଚରା ହେଲା, ମୁଁ ନିଜେ ପଢ଼ିଛି ଯେ କାହିଁକି ଯାଜନର ପ୍ରଭାବ କିଛି ପଡ଼ୁନି। ଠାକୁରଙ୍କର ଆଖିରେ ଲୁହ ଆସିଗଲା। ଠାକୁର କହିଲେ, ଏଇଗୁଡ଼ା କି ତୁମେ କ'ଣ ଏଇଗୁଡ଼ା ଯାଜନ କରୁଛ? ତମେ ଯାଜନ କରୁଛ ଯାହା, ସେଟା ମୋ କଥା ଗୁଡ଼ାକ ମତେ ଶୁଣୁଛ। ସମସ୍ତେ ବୁଝିପାରିଲେ? ବହୁତ ଧନ୍ୟବାଦ। ଆଉ ଟିକେ ମତେ ଟିକେ ସାଉଣ୍ଡ ଦିଅନ୍ତୁ। କୁହନ୍ତୁ, ସେଟା ସାଉଣ୍ଡ। ନାଇଁ ନାଇଁ, ଯାହା ହଉ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି କାମିନୀ ମା ସେତେବେଳୁ କହୁଛନ୍ତି, ମୁଁ ବି କହୁଥିଲି, କଳା ଉପରେ ବହୁତ ପ୍ରଭାବ ପଡ଼େ। କାରଣ ପ୍ରଭୁଙ୍କ ବିଷୟରେ କହିବା ଆଉ ପ୍ରେମ ବିଷୟରେ କହିବା, ଏଇଟା ଅନ୍ତର ଭିତରୁ ଆସେ। ଏଇଟା ମୁହଁରେ ଘୋଷିକିରି ଆମେ ଯାଜନ କରୁନା। ବିଶେଷ କରିକି ଆମେ ନାରୀମାନେ ଏଇ ଭଲ ପାଇବା ନେଇକିରି, ମୋର ଆଖିରୁ ସବୁବେଳେ ଲୁହ ବାହାରେ। ମୁଁ ଯେତେବେଳେ ବି ମା ମାନଙ୍କୁ ଦେଖେ, ଭାଇମାନଙ୍କୁ ଦେଖେ, ପିଲାମାନଙ୍କୁ ଦେଖେ, ଯେ ମୁଁ ଭାବେ ଯେ ପ୍ରଭୁଙ୍କର କେତେ କରୁଣା ଯେ ଜୀବନ୍ତ ଠାକୁର କହିଛନ୍ତି ଦର୍ଶନ ବିଧାନରେ ଯେ ତୁମେ ଯେତେ ପର୍ଯ୍ୟନ୍ତ ବଞ୍ଚିଛ, ଇଷ୍ଟକର୍ମ କରିପାରିବ। ଯେତେ ପର୍ଯ୍ୟନ୍ତ ଆମକୁ ବ୍ୟାଧି, ଅସୁସ୍ଥତା, ଆମ ଭିତରେ ବହୁତ ପ୍ରତିକୂଳ ଅବସ୍ଥା ଆସେ, ଆମେ ସେତେବେଳେ ଇଷ୍ଟକର୍ମ କରିପାରୁନି। ଆମେ କରୁ କ'ଣ? କରୁ, ମୁଁ ମୁଣ୍ଡ ବିନ୍ଧୁଛି, ମୋର ଆଜି ପତଳା ଝାଡ଼ା ହଉଛି, ମୋର ପେଟ କାଟୁଛି, ଏଇସବୁ କରି କରିକିରି ଇଷ୍ଟଠୁ ଆମେ ଅଲଗା ହେଇଯାଉ। ସେଥିପାଇଁ କି ସୁସ୍ଥ ରହିବା ପାଇଁ, ମତେ 76 ବର୍ଷ ହେଲାଣି, ମୁଁ ଔଷଧ ଏତେ ପର୍ଯ୍ୟନ୍ତ ଖାଇନଥିଲି, ଏବେ ଖାଇଲି। କାହିଁକି ଖାଇନଥିଲି? କାରଣ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ରାଧାସ୍ୱାମୀ ଦୟାଲୁଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଆମେ କହୁଛୁ। ଏଇ ବ୍ରହ୍ମ, ଏଇ ବ୍ରହ୍ମଙ୍କୁ ମୁଁ କ'ଣ କଥାର ନିବେଦନ ଦଉଛି, ମୁଁ କ'ଣ ଖାଇବାର ନିବେଦନ ଦଉଛି, ମୁଁ କୋଉ ପ୍ରକାରର ଲୁଗା ପିନ୍ଧିକିରି ତାଙ୍କୁ ଖୁସି କରୁଛି, କୋଉ ପ୍ରକାରର ମୁଁ ପିନ୍ଧି ପିନ୍ଧିଛି, କୋଉ ପ୍ରକାରର ମୋର ଚାଲିଚଳନ ବ୍ୟବହାର, ଏସବୁ ହଉଛି ପୂଜା। କେବଳ ଯେ ମନ୍ଦିରରେ ଭଗବାନ ଅଛନ୍ତି ମୂର୍ତ୍ତି ଭିତରେ, ସେ ପୂଜା ନୁହେଁ। ଠାକୁର କହୁଛନ୍ତି ଚରଣ ପୂଜା। ଏବଂ ମୋ ନିଜ ଜୀବନର ମୋର ଏଇ ଅନୁଭୂତି ଯେ ପ୍ରତ୍ୟେକ ମୁହୂର୍ତ୍ତଟା, ପ୍ରତ୍ୟେକ କ୍ଷଣଟା, ପ୍ରତ୍ୟେକ ମୁହୂର୍ତ୍ତଟା, ଗାଡ଼ିରେ ବି କେମିତି ବସିବି, ଯିଏ ଡ୍ରାଇଭିଂ କରି ଆଣିଛନ୍ତି, ବାପାରେ ଦେବଦତ୍ତ ତାଙ୍କ ନାଁ। ଯିଏ ଡ୍ରାଇଭିଂ କରୁଛନ୍ତି ତାଙ୍କ ନାଁ ଦେବଦତ୍ତ। ଯେତେବେଳେ ମୁଁ ଦେବଦତ୍ତ କହେ, ସେତେବେଳେ ମୋ ପ୍ରଭୁ ଏଠି ଜୀବନ୍ତ ହୋଇ ଉଠନ୍ତି। କାରଣ ଦେବଦତ୍ତ, ଆମେ ସମସ୍ତେ ହଉଛୁ ଦେବଦତ୍ତ। ଆମେ ସେଟାକୁ ବୁଝିପାରିନେ ପର୍ଯ୍ୟନ୍ତ। ସେଥିପାଇଁ କଳି ଯୁଗର ଶେଷରେ ଆଜି ଆପଣମାନେ ସମସ୍ତେ ଶୁଣିଛନ୍ତି, ଏବେ ଗୋପାଳ ବୋଲିକି ଜଣେ ପୁଲିସ କର୍ମଚାରୀ ଜଣେ ମିନିଷ୍ଟରକୁ ହତ୍ୟା କରିଦେଲେ। ମିନିଷ୍ଟର ଖରାପ ହୁଅନ୍ତୁ, ଭଲ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଜଣେ ମଣିଷ ଜଣେ ମଣିଷକୁ ହତ୍ୟା କରିପାରିଲା। ଟିକେ ଭାଇ ସାଇଡ୍। ସେଇ ଯୋଉ ଏଇ ଯୋଉ ଆମେ ବିଚ୍ଛିନ୍ନ ହେଇଯାଇଛୁ ପ୍ରଭୁତ୍ୱଠୁ, ଯୋଉ ପ୍ରଭୁ ଆମର ଗୋଟିଏ ପିମ୍ପୁଡ଼ିର ଜୀବନ, ଠାକୁର କହିଛନ୍ତି ଗୋଟେ ପିପିଲିକାର ବି ଯଦି ତୁମେ କଷ୍ଟକୁ ନିରାକରଣ ଦିଗରେ ଚେଷ୍ଟା ନ କଲ, ତୁମଠାରୁ ହୀନ କର। ତାହେଲେ ପ୍ରଭୁ ଏତେ ବୋକା ନୁହନ୍ତି ଯେ ଗୋଟେ ପିମ୍ପୁଡ଼ିର ଜୀବନକୁ ଏତେ ଉଚ୍ଚ କରିଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ପିମ୍ପୁଡ଼ିର ଜୀବନକୁ ବି କୌଣସି ମଣିଷ, କୌଣସି ବୈଜ୍ଞାନିକ ତିଆରି କରିପାରିବ ନାହିଁ। ତାହେଲେ ଆମର ଆଚରଣ କେମିତି ହବା ଦରକାର, ଆପଣମାନେ ନିଜେ କୁହନ୍ତୁ। ମୁଁ ଶାନ୍ତିମାନଙ୍କୁ କହିଥିଲି, ଯାଚନ କରିକି ତ ଠିଆ ହେଇକିରି ମୁଁ ଗୋଟେ କହିଥିଲି, କିନ୍ତୁ ପ୍ରଭୁ ଚାହୁଁଛନ୍ତି ଆଲୋଚନା ପ୍ରସଙ୍ଗ, ପ୍ରତ୍ୟେକ ବହିରେ ପ୍ରଶ୍ନ ଉତ୍ତର। ଯାହା ଭିତରେ ଯୋଉ ଦୁବିଧା ଅଛି, ଯାହା ଭିତରେ ଜଣା ଅଛି, ସେ ପଚାରିଲେ ବ୍ରହ୍ମ ଭିତରୁ ଜବାବ ବାହାରେ। ମୁଁ ଏତିକି କହିବି, ହେ ମୋର ମା ମାନେ, ଆମେମାନେ ସମସ୍ତେ ଜାଣିଛୁ ଯେ ଆମର ଆଚରଣ ମୁଁ କହିଦେଲେ ନୁହେଁ, ପ୍ରଭୁଙ୍କୁ ଆମେ ଇଷ୍ଟ ଭାବରେ ଗ୍ରହଣ କରିଛୁ। ମୁଁ ଏଠି କ'ଣ କହୁଛି, କେମିତି କଥା କହୁଛି, କ'ଣ କହୁଛି, ସେଇଟା ମୋର କର୍ମଫଳ ଉପରେ, ମୋର ପିଲାମାନଙ୍କର ଭାଗ୍ୟ ସେଇଥିରେ ନିର୍ଭର କରେ। ମା ମାନଙ୍କ ଉପରେ ପ୍ରଭୁ ବହୁତ ନିର୍ଭର। ଆପଣ ନିଜେ ଭାବନ୍ତୁ, ଭଗବାନ କୃଷ୍ଣ ଯିଏ ଭଗବାନ, ଯିଏ ସୃଷ୍ଟିକର୍ତ୍ତା, ସିଏ ଜଣେ ଜେଲରେ ରହିଛନ୍ତି। ଦେବକୀ ମାଙ୍କର 7ଟା ପିଲାକୁ ମାରି ସାରିଲା ପରେ ସିଏ ଆସିଲେ, କାହିଁକି ନା ସେ ଦେଖେଇଲେ ଯିଏ ମା ହବ ତାର କେତେ ସହିବା ଶକ୍ତି। ସେ ଛାଡ଼ିଦେବନି ଯେ ମୋର 2ଟା 3ଟା ପିଲା ମରିଗଲେଣି ଯେ ମୁଁ ଆଉ ଆଣିବିନି। ହେ ମା ମାନେ, ଆମ ମାନଙ୍କ ଉପରେ ପ୍ରଭୁ ସମ୍ପୂର୍ଣ୍ଣ ନିର୍ଭର। ତାଙ୍କର କୌଣସି କୌଣସି ଶକ୍ତି ନାହିଁ ସେ କିଛି କରିପାରିବେ। କାରଣ ମୁଁ ସେଇଭଳିଆ ଯେତେବେଳେ ମୋ ସାଧନା ଆରମ୍ଭ ହେଲା, ସେତେବେଳେ ମୋ ଭିତରେ ମୋ ନାରୀତ୍ୱକୁ ଜାଗ୍ରତ କଲି। କାହାକୁ ମୁଠେ ଭାତ ଦେଇଛି, ମୁଁ ଏବେ ଦେଖିବି ମଗରେ ଗୋଟେ ଧୂପକାଠି ଲାଗିଛି, ତାଙ୍କର କିଛି ନାହିଁ, କିନ୍ତୁ ମତେ ଲାଗିଲା ମୋ ପ୍ରଭୁଙ୍କ ପାଖରେ ଗୋଟେ ମଗରେ, ଯୋଉଥିରେ ଆମେ ଗାଧଉଛୁ, ଯୋଉଥିରେ ଆମେ ବାଥରୁମ ଯାଉଛୁ, ଭଲ ହେଇଥାଇପାରେ, ନୂଆ ହେଇଥାଇପାରେ, କିନ୍ତୁ ମା ଉପରେ ହେଲେ, ମା ତୁ ମତେ ଗୋଟେ ମଗରେ ଦେଇଛୁ, ମୁଁ ତ କଥା କହିପାରିବିନି, ସେଟା କାହିଁକି ଆମକୁ ଦେଖାଯିବନି? ଏଇ ଛୋଟ ଛୋଟ ଜିନିଷଟା ଭୁଲ ବାଛିବା ନୁହେଁ। ସେଥିପାଇଁ ପ୍ରଭୁ କହୁଛନ୍ତି ଶ୍ରୀରାମ ଜଗତର କର୍ତ୍ତା, କିନ୍ତୁ ସିଏ ଆସିଲେ କୌଶଲ୍ୟାଙ୍କ ପେଟରେ, କୌଶଲ୍ୟାଙ୍କ ପଛରେ ଗୋଡେଇଲେ କାହିଁକି? ଭଗବାନ ଶ୍ରୀକୃଷ୍ଣଙ୍କୁ ଭାଗବତରେ ମୁଁ ପଢିଛି, ପଚରା ହେଲା ଯେ ଆପଣଙ୍କୁ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଆପଣ କାହାକୁ ପୂଜା କରନ୍ତି? ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ନାରୀକୁ, ଏବଂ ପୂଜା ମାନେ କୃତଜ୍ଞତା। ନାରୀ ବିନା ମୋ ସୃଷ୍ଟିକୁ କିଏ କରିବ? ମୋ ସୃଷ୍ଟିକୁ କିଏ ଆଗେଇବ? ଜନନୀତ୍ୱରେ ଜାତି, ତାହେଲେ ଆମେ ଜନ୍ମ ବି ଦଉଛୁ, ଆମେ ବୃଦ୍ଧି ବି କରୁଛୁ। କଣ ବୃଦ୍ଧି କରୁଛୁ? ସୃଷ୍ଟିକୁ ବୃଦ୍ଧି କରୁଛୁ। କିନ୍ତୁ ବର୍ତ୍ତମାନ ବୃଦ୍ଧିରେ ଏଇଭଳିଆ ହେଇଛି, ଯୋଉଟା ମୋର ପ୍ରିୟ ଗୀତା ମା କହିଗଲେ ଯେ ମା ମାନଙ୍କର ଆଚରଣରେ, ଆରେ ବାପା କାହିଁ ତାକୁ ମାରିଲୁ, ଆରେ ବାପା ତୁ କାହିଁକି ଏଠି ଡିଷ୍ଟର୍ବ କଲୁ, ଏଇଟା ମାର ପ୍ରତ୍ୟେକ ସମୟରେ। କାରଣ ସେ ଗଢୁଛି, ସେ ଈଶ୍ୱରଙ୍କର ପୂଜା କରୁଛି, ଗୋଟିଏ ସନ୍ତାନ ଗଢୁଛି। ତାର କର୍ତ୍ତବ୍ୟ ହେଲା ସେ ଗୋଟେ ସନ୍ତାନ ଗଢୁଛି। ତେଣୁ ଭଗବାନ କହିଛନ୍ତି ଯେ ନାରୀ ଉପରେ ମୋର ସମ୍ପୂର୍ଣ୍ଣ ଭରସା, କାରଣ ମୁଁ ଜନ୍ମ ଦେଇପାରିବିନି, ମୁଁ ତାକୁ ସଂସ୍କାର ଦେଇପାରିବିନି, ମୁଁ କିଛି କରିପାରିବିନି। ମୁଁ କାଲି ବସି ବସିକି ଧ୍ୟାନରେ ଥିଲି, ମୁଁ ଭାବୁଥିଲି, ମନେ ମନେ ପ୍ରଶ୍ନ ଆସୁଥିଲା ଯେ ଗୁରୁ ବଡ଼ ନା ମା ବଡ଼? ମୁଁ ଏଇ ପ୍ରଶ୍ନ ଏଠି ସମସ୍ତଙ୍କୁ ପଚାରିବି, ଗୁରୁ ବଡ଼ ନା ମା ବଡ଼, କାହାର ସ୍ଥାନ ଆଗ? ମନେ ମନେ ଆସିଲା ଗୁରୁ ତ ମଣିଷ, ଗୁରୁଙ୍କୁ ବି ତ ମା ଜନ୍ମ ଦେଲେ, କିନ୍ତୁ ମା ଜନ୍ମ ଦେଇକି ତାକୁ ସଂସ୍କାର କେମିତି ଦେଇପାରିବେ? ମା ସିନା ଜନ୍ମ ଦେଇଦେଲା, ତାକୁ କେମିତି ସଂସ୍କାର ଦେବି? କଣ ସଂସ୍କାର ଦେଲେ ସେ ଯାଇକି ସଂସାରର ପରମ ଆଲୋକ ଗୁରୁ ସଦ୍ଗୁରୁ ରୂପରେ ପରିଣତ ହେଇଯିବ? ତେଣୁ ମାର ସ୍ଥାନ ଗୁରୁଙ୍କର ସ୍ଥାନ ଏକା। ମା ଗୁରୁ ବିନା ତାର ଅସ୍ତିତ୍ୱ ନାହିଁ ଏବଂ ଗୁରୁ ମା ବିନା ଅସ୍ତିତ୍ୱ ନାହିଁ। ଆମେ ସମସ୍ତେ ଯେତେ ଜଣ ଏଠି ମା ବସିଛନ୍ତି, ସମସ୍ତେ ଆମେ ହଉଛି ଗୁରୁଙ୍କୁ ଜନ୍ମ ଦେଇଛୁ। ଆମ ସ୍ୱାମୀଙ୍କୁ ଆମେ ଜନ୍ମ ବି ଦେଇଛୁ, ପାଳନ ବି କରୁଛୁ, ବୃଦ୍ଧି ବି କରୁଛୁ, ସବୁ ଦିଗରେ କରୁଛୁ, ଯେତେବେଳେ ତାଙ୍କର ମା ପାରିଲେନି। ମୁଁ ଏଇଠି କହିବି, ଆମ ପ୍ରଭୁ ବ୍ରହ୍ମ ଭାବରେ ପ୍ରତ୍ୟେକ ଗୋଟେ ଗୋଟେ ଗାଡ଼ିଟେ ବି ଖରାରେ ରହିଲେ ପ୍ରଭୁଙ୍କୁ କଷ୍ଟ ହୁଏ। କିଏ ଯଦି ଗୋଟେ ଘୋଡ଼ାକୁ କି ବଳଦକୁ ମାରନ୍ତି, ତାଙ୍କୁ କଷ୍ଟ ହୁଏ, ତାଙ୍କ ଦେହରେ ଚିହ୍ନ ପଡ଼ିଯାଏ। ଗୋଟେ ଛେଳି ଛୁଆକୁ ଜଣେ ବିକ୍ରି କରିଦେଲା, ଜଣେ କସାଇ ପାଖକୁ ଚାଲିଗଲା, ପ୍ରଭୁ କାନ୍ଦିଲେ। ମୁଁ ନିଜେ ପଢିଛି, ପ୍ରଭୁଙ୍କୁ ଥରେ ଭାତ ସାଙ୍ଗରେ ତରକାରୀ ଟିକେ ଭଲ ତରକାରୀ ଦିଆହେଲା, ପ୍ରଭୁ ଖାଇଲେନି, ତାଙ୍କ ଆଖିରୁ ଲୁହ ବହିଲା। ସମସ୍ତେ କହିଲେ କଣ ପାଇଁ ଆପଣ କାନ୍ଦୁଛନ୍ତି, ଆମର କୋଉଠି ଭୁଲ ହେଲା କି? ଏଇ ଆମ ପ୍ରଭୁ। প্রভু କହିলে হাজার হাজার মানুষকে ভাতের সঙ্গে নুন খেতে পায় না, কি ଲୁଣ ସାଙ୍ଗରେ ଭାତ ପାଏ ନା, ମୁଁ ଏଇଟା କେମିତି ଭିତରକୁ ନେବି? ଭାବନ୍ତୁ, ଆମ ପ୍ରଭୁଙ୍କୁ ଆମେ କହୁଛୁ ଦୟାଲ, ବହୁତ ବଡ ଠାକୁର, ବହୁତ ବଡ, କିନ୍ତୁ ଠାକୁର ଆସିଛନ୍ତି କଣ ପାଇଁ? କ'ଣ ପାଇଁ ଆସିଛନ୍ତି ଜଣେ ସାଧାରଣ ଗୋଟେ ଧୋତି ପିନ୍ଧିକିରି? କାରଣ ପ୍ରଭୁ ହେଇଗଲେ ତାଙ୍କୁ ଠାକୁର ଡକା ହଉଥିଲା ଯେ ପ୍ରଭୁ ବହୁତ ଦୁଃଖ କରୁଥିଲେ, କାରଣ ସେ ସୃଷ୍ଟିକୁ ଏକ ସୁଇପର ନହେଲେ କ'ଣ ଜଣେ ମୁଖ୍ୟମନ୍ତ୍ରୀ ଯାଇ ସୁଇପର କାମ କରିପାରିବ? ଆପଣମାନେ ଭାବନ୍ତୁ, ଆଜି ମୁଁ ଆସିଲି ଜଣେ ଡିଜି ମହାନିର୍ଦ୍ଦେଶକଙ୍କର ପତ୍ନୀ ହେଇକି, କ'ଣ ମୋ ନିର୍ଦ୍ଦେଶକ ସ୍ୱାମୀ ମତେ ନେଇ ଆସିଲେ ନା ମତେ କିଏ ନେଇ ଆସିଲେ? ଜଣେ ଡ୍ରାଇଭର। ତେଣୁ ଏ ସୃଷ୍ଟିଟାକୁ ତିଆରି କରିବା ପାଇଁ କି ଭାତୃତ୍ୱ ପରିବାର, ମାତୃତ୍ୱ ପରିବାର କରିବା ପାଇଁ କି ଦରକାର ହଉଛି ପ୍ରତ୍ୟେକ ମଣିଷ, ଏକ ମଣିଷ, ଗୋଟେ ପୁରୁଷ ମଣିଷ, ଗୋଟିଏ ନାରୀ ମଣିଷ। ସେଥିପାଇଁ କି ପରମ ପିତା ସବୁ ଜାଣିଲେ ବି ତାଙ୍କ ସାଙ୍ଗରେ ଆଣିଲେ ନାରୀ, ମାତୃ ସମ୍ମିଳନୀ। ମୁଁ କହେନି ଯେ କୋଉଠି, ଆଜି ମତେ ଗାଡ଼ିରେ କହୁଥିଲେ ମୋର ଶିଲାମା ଯେ ମାତୃ ସମ୍ମିଳନୀ ଯିବେ, ମୁଁ କହେନି କେବେ, ସମସ୍ତେ କୁହନ୍ତି, ମୁଁ କିନ୍ତୁ କହେନି ମାତୃ ସମ୍ମିଳନୀ ବୋଲି। ମତେ ସେଟା ଗୋଟେ ଅନୁଷ୍ଠାନ ଲାଗେ। ମତେ ଲାଗେ ବଡ଼ ମା ଯେତେବେଳେ ଭୋଗରାଗ ଦ୍ୱିପହର ଖାଇବା ସରିଯାଉଥିଲା, ସମସ୍ତଙ୍କ ଆଶ୍ରମବାସୀଙ୍କୁ ବସେଇକିରି ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ତାକୁ ପୂଜନୀୟ ସାଧନା ଦିବା କରିଦେଲେ ମାତୃ ସମ୍ମିଳନୀ, କାହିଁକିନା ଚାରିଆଡ଼େ ହେଲେ ସିନା ସମସ୍ତେ ଶିଖିବେ। ତେଣୁ ଆଲୋଚନା ବୋଲିକିରି। ଏବଂ ବଡ଼ ମା ଏଠି କ'ଣ କ'ଣ ପାଇଁ ଆସିଛନ୍ତି ବଡ଼ ମା? ହେ ମୋର ମା ମାନେ, ମୁଁ ନିଜେ ପ୍ରତିଭା ମିଶ୍ର ରୂପରେ ମୁଁ ଜଣେ ବ୍ରାହ୍ମଣ, ପୁରୀ ଶାସନୀ ବ୍ରାହ୍ମଣ। ମୋର ମନେ ଅଛି, ଯୋଡ଼ିଏ କଥା କହିବି। ମତେ 7 ବର୍ଷ ବୟସ ହେଇଥିଲା, ମୁଁ ବିନ୍ଦି ପିନ୍ଧି ନଥିଲି। ମୋର ମା ମତେ 2 ଦିନ ଖାଇବାକୁ ଦେଇନଥିଲା, ରାଗିକିରି ନୁହେଁ, କାନ୍ଦିକିରି। ମୁଁ ଏଇଟା ଆପଣମାନଙ୍କ ଆଗରେ କହିବାକୁ କାହିଁକି ଚାହେଁ, କୋଉ ମା ମତେ ଜନ୍ମ ଦେଇଛି, କଣ ସଂସ୍କାର ଦେଇଛି ବୋଲି ଆଜି ଆପଣମାନେ ମତେ ଭଲ ପାଇକିରି ଏତେ ଦୂରରୁ ଡାକିଛନ୍ତି। କିଛି ତ ନିଶ୍ଚୟ ପ୍ରତିଭା ମିଶ୍ର ମା ଭିତରେ ଆପଣମାନେ କିଛି ଦେଖିଥିବେ। ମୁଁ ଜାଣିନି କଣ ଦେଖିଛନ୍ତି କି ଦେଖିଥିବେ କି ନଥିବେ, କିନ୍ତୁ ସେଇ ମାର ସଂସ୍କାର। 7 ବର୍ଷ ମତେ ବୟସ ହେଇଥିଲା, ମୁଁ ଜଣେ ବଡ଼ ଇଞ୍ଜିନିୟରଙ୍କର ଝିଅ, କିନ୍ତୁ ମୋ ମା ହଉଛି ପୁରୀ ଶାସନୀ ବ୍ରାହ୍ମଣ। 2 ଦିନ ମତେ ଅଳ୍ପ ଟିକେ ଟିକେ ଖାଇବାକୁ ଦେଇକିରି ଗୋଟେ ଘରେ ବନ୍ଦ କରିଦେଇଥିଲା। 3 ଦିନ ଦିନ ସେ ବସିଲା, ମତେ ଡାକିଲା, କହିଲା ଏଇ ଯୋଉ ଫଟୋ ସବୁ ଦେଖୁଛୁ ପୂଜା କରୁଛି? ମୁଁ କହିଲି ହଁ। ନା ମୁଁ ସେଇ ଫଟୋ ଯୋଉ ଭଗବାନ, ମୁଁ ତାଙ୍କୁ କଣ ଜବାବ ଦେବି? କାହିଁକିନା ତୁ ଭଗବାନଙ୍କ ବିଷୟରେ ଜାଣିନୁ, ତୁ ଝିଅ ନା ପୁଅ? ମୁଁ କହିଲି ମୁଁ ଝିଅ। ନହେଲେ ପୁଅ ଆଉ ଝିଅ ଭିତରେ ତଫାତ କଣ କହିପାରିବିନି। ଖାଲି ଦେହରେ ନୁହେଁ, ଝିଅ ହଉଛି ସବୁବେଳେ ଚାହିଁବ ତାର ଏଇ ଯୋଉ ସିନ୍ଦୁର, ଏଇ ଯୋଉ ବିନ୍ଦି ଲଗାଏ, ସେଇ ବିନ୍ଦି ହଉଛି ତାର ରକ୍ଷାକର୍ତ୍ତା। ତୁ ଜାଣିନୁ, କିନ୍ତୁ ତୋର କର୍ତ୍ତବ୍ୟ ହେଲା ତୁ ମାର କଥା ଶୁଣିବୁ। ତୁ ତ ମାର କଥା ଶୁଣିଲୁନି, ପ୍ରଥମରୁ ମାକୁ ତୁ ଅସମ୍ମାନ କଲୁ, ଅବମାନନା କଲୁ ମାର କଥାକୁ। ତେଣୁ ତୁ ମରିଯା, ନହେଲେ ମୁଁ ମରିଯାଉଛି। କାରଣ ମୋ ପ୍ରଭୁଙ୍କୁ ଯୋଉ ମୁଁ ପୂଜା କରୁଛି, ଯୋଉ ଫଟୋ ଦେଖୁଛୁ, ଇଏ ଫଟୋ ନୁହେଁ, ମୁଁ ଜୀବନ୍ତ। ମୁଁ ତାଙ୍କୁ ଉତ୍ତରଦାୟୀ ହେବି ଯେ ଗୋଟିଏ ସୁକନ୍ୟା ମୁଁ ଜନ୍ମ କରିଛି। ଏବଂ ତାହାର ବଡ଼ ମା ହଉଛନ୍ତି ବର୍ତ୍ତମାନ ମୁଁ ଜାଣିଲି, ମୁଁ 2ଟା କଥା ଜାଣିଛି। ମୋ ମା ମତେ ଶିଖେଇଲା ସେଦିନ, ତ ମୋ ଜୀବନରେ ମୁଁ କେବେ ବି ମୋର ଏଇଠି ବିନ୍ଦି ହଉ କୌଣସି ଅଲଗା ରଙ୍ଗର ମୁଁ ବିନ୍ଦି ପିନ୍ଧେନି। ବିନ୍ଦି ପିନ୍ଧିବି କାରଣ ମୋର ମା ସବୁବେଳେ ମୋ ଭିତରେ ଜୀବନ୍ତ। ଏବଂ ଦ୍ୱିତୀୟ କଥା ମତେ ଶିଖେଇଥିଲା ଯେ କୌଣସି ପୁରୁଷ ପାଖକୁ, ଇଭିନ୍ ମୋ ନିଜ ଭାଇମାନଙ୍କ ପାଖକୁ, ଇଭିନ୍ ମୋର ବାପାଙ୍କ ପାଖକୁ ବି ମୁଁ ଏକୁଟିଆ କେବେ ବି ଜଳଖିଆ କି ପାଣି ନେଇକିରି ଯାଏନି। ଆଉ ମୁଁ ସେ ମନା କରେ, ସେତେବେଳେ ମୁଁ ବୁଝିପାରୁନଥିଲି। ସେ କହିଲା ପୁରୁଷ ଆଉ ନାରୀ, ଭାଇ ଭଉଣୀ ହୁଅନ୍ତୁ କିମ୍ବା ଯେକୌଣସି ସମ୍ପର୍କ, ଘିଅ ଏବଂ ଆହୁତି ନିଆଁ, ତୋ ଦେହରେ ଯଦି ହାତଟା ବାଜି ବି ଗଲା ତାହେଲେ ତୋର ଶରୀର ଅଶୁଦ୍ଧ ହେଇଗଲା, ଏବଂ ଅଶୁଦ୍ଧ ଶରୀର ଗୋଟେ ଶୁଦ୍ଧ ପବିତ୍ର ଆତ୍ମାକୁ ଜନ୍ମ ଦେଇପାରିବ ନାହିଁ। ତୋର ପିଲାମାନେ କେବେ ବି ପବିତ୍ର ହେବେନି। ଯଦି ଜଣେ ପୁରୁଷ ତୋତେ ଦେଖିକିରି ବି ତା ଭିତରେ କାମନା ଜାଗ୍ରତ ହେଲା, ତା ମାନେ ତୋର ସେଇଭଳିଆ କଣ ତୁ ପିନ୍ଧିଛୁ, କଣ ତୁ କରିଛୁ, ଯୋଉଥିରେ କି ତୋତେ ସେଇଭଳିଆ ଜାଗ୍ରତ ହେଲା ପୁରୁଷଙ୍କ ଭିତରେ ସେଇ। ସେଥିପାଇଁ ନାରୀର ହେଲା ଗୋଟିଏ ପୁରୁଷ, ଗୋଟିଏ ପୁରୁଷ ତା ଜୀବନରେ ତା ସ୍ୱାମୀ, ତାଙ୍କ ସହିତ କେବଳ ଦୈହିକ ସମ୍ବନ୍ଧ, ଦେହର ସମ୍ପର୍କ। କିନ୍ତୁ ବାପା, ବଡ଼ ଭାଇ, କି ଯିଏ ବି ସମ୍ବନ୍ଧ ହୁଅନ୍ତୁ, ସମସ୍ତେ ହେଲେ ପୁରୁଷ। ମୁଁ ତାହେଲେ ପଢୁଥିଲି, ସୀତା ମା ଯେତେବେଳେ ଅଶୋକ ବାଟିରେ ଥିଲେ, ଶ୍ରୀ ଶ୍ରୀ ହନୁମାନ ଗଲେ, କହିଲେ, "ମା, ମୁଁ ଆପଣଙ୍କୁ ନେଇଯିବି, ଚାଲନ୍ତୁ, ମୋ କାନ୍ଧରେ ବସନ୍ତୁ।" ସୀତା ମା କହିଲେ, ମୋର ମା କଥା ସେଇଠି ମନେ ପଡ଼ିଲା। ସୀତା ମା କହିଲେ, "କେମିତି ମୁଁ ତମ କାନ୍ଧରେ ବସିବି ନା? ମୁଁ ତମର ପୁଅ ନୁହେଁ?" ନା, ନାହିଁ, ତୁମେ ପୁତ୍ର ତୁଲ୍ୟ, ପୁତ୍ର ତୁଲ୍ୟ। ମୁଁ କେମିତି ତମ ଦେହ ଛୁଇଁବି? ଶ୍ରୀରାମଙ୍କ ବ୍ୟତୀତ ମୁଁ ତମ ଦେହକୁ କେମିତି ଛୁଇଁବି? ଆମ ପରମାରାଧ୍ୟା ଜଗତଜନନୀ ମା କଣ ଆମକୁ ଶିଖେଇକିରି ଗଲେ, ମୁଁ ମା ମାନଙ୍କୁ କହିବି, ଭାଇମାନଙ୍କୁ ତ କହିବିନି। ଭାଇମାନଙ୍କୁ ଏତିକି କହିବି, ମୋ ସ୍ୱାମୀଙ୍କୁ ବି ମୁଁ କହେ। ମୋ ସ୍ୱାମୀ ହେଉଛନ୍ତି ମୋର ଆଚାର୍ଯ୍ୟ। ମୁଁ 5 ମିନିଟ୍, ଦିନ ଭିତରେ 5 ମିନିଟ୍ ତାଙ୍କ ସାଙ୍ଗରେ ବେଶୀ କଥା ହୁଏନି, କାରଣ ମୋ ଭିତରେ ଏଇ ଆତ୍ମଜ୍ଞାନ ବହୁତ ହେଇଗଲାଣି। କାଳେ ମୋ କଥା ଦ୍ୱାରା ତାଙ୍କର ଗୁରୁଜନତ୍ୱଟା କି ତଳକୁ ହେଇଯିବ କି, ମୋର ଆତ୍ମଜ୍ଞାନଟା ବେଶୀ ହେଇଯିବ କି ତାଙ୍କଠୁ। ତାଙ୍କର ସାଂସାରିକ ଜ୍ଞାନ, ତାଙ୍କର ପାଠ, ତାଙ୍କର ବହୁତ ଆୱାର୍ଡ ବହୁତ ପାଇଛନ୍ତି, କିନ୍ତୁ ଆତ୍ମଜ୍ଞାନ କେବଳ ମୋ ପ୍ରଭୁଙ୍କ ସହିତ ଯିଏ ଯୁକ୍ତ ହବ, ସେଇ ପାଇପାରିବ। ଭଗବତ ଗୀତା ସହିତ ଯିଏ ଯୁକ୍ତ ହେଇଛି, ପିଲାଦିନ ମୁଁ ଥିଲି, ସେଥିପାଇଁ ମତେ ପ୍ରଭୁ ଆଉ ମା ମିଳିଲେ ଏବଂ ସେଇ ପ୍ରଭୁ ମାଙ୍କ ଭିତରେ ମୁଁ ଦେଖିଲି ଯେ ପରମ ପ୍ରଭୁ କିଏ, ବରଦାଦା କିଏ ଆଉ ପରମ ଆରାଧ୍ୟା ମା କିଏ। ସେଥିପାଇଁ ପୁରୁଷ ଲୋକଙ୍କୁ ମୁଁ କହେ, ମୋ ସ୍ୱାମୀଙ୍କୁ ବି ଏବେ 6-7 ଦିନ ତଳେ କହୁଥିଲି। ଆମେ ଚାଲିବାକୁ ଯାଉ, ମୋ ଘର ପାଖରେ ବସ୍ତି ଅଛି, ମୁଁ ସବୁବେଳେ ବସ୍ତି ପାଖକୁ ଯାଏ। ସମସ୍ତଙ୍କୁ ମୁଁ କେମିତି ଉନ୍ନତି କରିବେ। ଠାକୁର କହିଛନ୍ତି, ଶ୍ରେଷ୍ଠକୁ ଧାରଣ ପୂଜା କର, ସାନକୁ ସ୍ନେହ ଉନ୍ନତ କର, ଏଇ ଗୋଟିଏ, ଏବଂ ଯଥ ଉପଯୁକ୍ତ ସେବା କର ସମସ୍ତଙ୍କର। ଏଇ ଗୋଟିଏ ବାଣୀ ମୋର ଏଇ ବ୍ରହ୍ମ ଭିତରେ ମୁଁ ରଖିଛି। ମୋ ଜୀବନରେ କୌଣସି ଗୁରୁଜନଙ୍କୁ କେବେ ବି ଉତ୍ତର ଦିଏନି କି କେବେ ବି ମୁଁ ତାଙ୍କୁ ଅସମ୍ମାନ କରିପାରିନି। ସେ ମତେ ସେ ଯାହା ବି କୁହନ୍ତୁ, ଏବଂ ସାନମାନଙ୍କୁ ସ୍ନେହ ଉନ୍ନତ କରେ। ମତେ ଏବେ ଶାନ୍ତିମା କହୁଥିଲେ, କିଏ କିଏ ମା କହୁଥିଲେ, ଗୀତା ମୋର ଅପ୍ରିୟ ସତ୍ୟ କୁହନ୍ତି, କାରଣ